ସତ୍ୟ ଶାନ୍ତି ଦୟା କ୍ଷମା ଆଦି ଗୁଣ ଯାର ଅଟେ ଆଭୂଷଣ ସୁନା ହୀରା ଲୀଳା ମୋତି ଯେ ମାଣିକ ତାର କିବା ପ୍ରୟୋଜନ ଯିଏ ସବୁ କଥା ମାନୁଥାଏ ତାକୁ ଦୁନିଆ ବୋକା କୁହେ ଆଉ ଯିଏ ସ୍ୱାର୍ଥ ପାଇଁ କଥା ମନେଇ ଥାଏ ତାକୁ ଏ ଦୁନିଆ ଚାଲାକ କୁହେ ପ୍ରେମ ସବୁ ଉତ୍ସାହର ସବୁଠାରୁ ଶକ୍ତିଶାଳୀ କାରଣ ଏହା ଏକ ସମୟରେ ମସ୍ତିଷ୍କ ହୃଦୟ ଓ ଇନ୍ଦ୍ରିୟ ଉପରେ ଆକ୍ରମଣ କରେ ଫାଷ୍ଟକୁ ଅତ୍ୟଧିକ ଭାବିଲେ ଆଖିରୁ ଲୁହ ଆସିଥାଏ ଫ୍ୟୁଚରକୁ ବେଶୀ ଚିନ୍ତା କଲେ ମନରେ ଭୟ ସୃଷ୍ଟି ହୁଏ ପ୍ରେଜେଣ୍ଟକୁ ହସି ହସି ଉପଭୋଗ କଲେ ଜୀବନ ସୁନ୍ଦର ହୋଇଯାଏ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ ଜୟ ଶ୍ରୀକୃଷ୍ଣ ସତ୍ୟ ଶାନ୍ତି ଦୟା କ୍ଷମା ଆଦି ଗୁଣ ଯାର ଅଟେ ଆଭୂଷଣ ସୁନା ହୀରା ଲୀଳା ମୋତି ଯିଏ ମାଣିକ ତାର କିବା ପ୍ରୟୋଜନ ଯିଏ ସବୁ କଥା ମାନୁଥାଏ ତାକୁ ଦୁନିଆ ବୋକା କୁହେ ଆଉ ଯିଏ ସ୍ୱାର୍ଥ ପାଇଁ କଥା ମନେଇ ଥାଏ ତାକୁ ଏ ଦୁନିଆ ଚାଲାକ କୁହେ ପ୍ରେମ ସବୁ ଉତ୍ସାହର ସବୁଠାରୁ ଶକ୍ତିଶାଳୀ କାରଣ ଏହା ଏକ ସମୟରେ ମସ୍ତିଷ୍କ ହୃଦୟ ଓ ଇନ୍ଦ୍ରିୟ ଉପରେ ଆକ୍ରମଣ କରେ ଫାଷ୍ଟକୁ ଅତ୍ୟଧିକ ଭାବିଲେ ଆଖିରୁ ଲୁହ ଆସିଥାଏ ଫ୍ୟୁଚରକୁ ବେଶୀ ଚିନ୍ତା କଲେ ମନରେ ଭୟ ସୃଷ୍ଟି ହୁଏ ପ୍ରେଜେଣ୍ଟକୁ ହସି ହସି ଉପଭୋଗ କଲେ ଜୀବନ ସୁନ୍ଦର ହୋଇଯାଏ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ ଜୟ ଶ୍ରୀକୃଷ୍ଣ।